ହ୍ୟାଲୋ ଫ୍ରେଣ୍ଡସ୍, ହରେ କୃଷ୍ଣ। କେମିତି ଅଛନ୍ତି ଆପଣମାନେ? ମୁଁ ପୂର୍ଣ୍ଣିମା, ପୂର୍ଣ୍ଣିମା ଜ୍ୱେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ତ ଓଡ଼ିଆ ନୂଆବର୍ଷ ଆଉ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୁଁ ଆଜି ଆପଣଙ୍କ ପାଇଁ ପଣା ସଂକ୍ରାନ୍ତିରେ ବେଲପଣାର ରେସିପି କରିକି ନେଇ ଆସିଛି। ଆପଣମାନେ ଜାଣିଥିବେ, ଓଡ଼ିଆର ଘରେ ଘରେ ପଣା ସଂକ୍ରାନ୍ତି ଦିନ ବିଭିନ୍ନ ପ୍ରକାର ପଣା ହେଇଥାଏ। ତା ଭିତରୁ ବେଲପଣା ଗୋଟେ। ସେଇ ବେଲପଣାର କେମିତି ଘରେ ମୁଁ ତିଆରି କରେ, ସେଇଟାର ରେସିପି ଆପଣମାନଙ୍କୁ ଦେଉଛି। ଆପଣମାନେ ମଧ୍ୟ କମେଣ୍ଟରେ ଜଣାଇବେ ଆପଣମାନେ କେମିତି କରନ୍ତି। ମୋ ଚ୍ୟାନେଲ୍ ଯଦି ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭଲ ଲାଗିଲେ ଲାଇକ୍ କରିନେବେ। ଯଦି ମୋର କିଛି ଭୁଲ ଥିବ, ତାହା ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବେଲକୁ ମୁଁ ପ୍ରଥମେ ଫଟେଇକିରି ତା ଭିତରରେ ଯେଉଁ ମାଂସଳିଆ ଅଂଶ ଥାଏ, ତାକୁ ଚାମଚରେ ସ୍କୁପ୍ କରିକିରି କାଢ଼ି ନେଇଛି। ଚାମଚଟା ଆପଣ ନେଲାବେଳେ ଟିକେ ଟାଣ ଚାମଚ ନେବେ, ନହେଲେ ବଙ୍କା ହେଇଯିବାର ଡର ଥାଏ। ତ ତାପରେ ଗୋଟେ କପ୍ ପାଣି ଦେଇକି ତାକୁ ଭଲ ଭାବରେ ଚକଡ଼ି ନେଇଛି। ଚକଡ଼ି ନେଲା ପରେ ତାର ଯେଉଁ ମଞ୍ଜି ଆଉ ଏକ୍ସଟ୍ରା ଅଂଶ ଗୁଡ଼ା, ଯେଉଁଟାକି ଆମେ ପିଇପାରିବା ନାହିଁ, ତାକୁ ମୁଁ ଚିପୁଡ଼ିକିରି କାଢ଼ି ଦେଇଛି। କାଢ଼ିଲା ପରେ ମଧ୍ୟ ଅଲଗା କିଛି ଛୋଟ ଛୋଟ ମଞ୍ଜି ତା ଭିତରେ ରହିଯାଇଥାଏ। ସେ ମଞ୍ଜିକୁ ବି ମଧ୍ୟ ଆମେମାନେ କାଢ଼ିଦେବା। ତ ଚିପୁଡ଼ିକିରି କାଢ଼ିଲା ପରେ ତାପରେ ଆଉ ଗୋଟେ ପାତ୍ର ନେଇଛି, ତା ଉପରେ ଗୋଟେ ଛଙ୍କା ରଖିଦେଇଛି। ସେଇ ଷ୍ଟେନରଟା ସାହାଯ୍ୟରେ ଆମେ ସବୁଗୁଡ଼ା କାଢ଼ିଦେବା। ତ ସେଥିପାଇଁକି ସେ ଯେଉଁ ଚକଡ଼ିକିରି ରଖିଥିଲି ବେଲଟାକୁ ସେଠି ଢାଳି ଦେଲା ପରେ ସେଇଟା ତ ଗଳିବାରେ ଟିକେ ଅସୁବିଧା ହୁଏ। ତ ସେଥିପାଇଁକି ଚାମଚରେ ଆପଣ ଏମିତି ଗୋଳେଇ ଗୋଳେଇକି ତାର ସବୁ ରସ କାଢ଼ିଦେବେ। ମୁଁ ମଧ୍ୟ ସେମିତି କାଢ଼ି ଦେଇଛି। ଆଉ କିଛି ସେ ଗୁଦାରେ ରହିଯାଇଛି, ସେଥିପାଇଁ ମୁଁ ଅଳ୍ପ ପାଣି ମଧ୍ୟ ଦେଇକିରି ତାକୁ ମଧ୍ୟ ଚାମଚରେ ଫେଣ୍ଟିକିରି ଭଲ ଭାବରେ ତା ଦେହରୁ ମଧ୍ୟ ରସ ବାହାର କରି ନେଇଛି। ରସ କାଢ଼ିଲା ପରେ ଦେଖନ୍ତୁ, ଏତିକି ରସ ହିଁ ଆମର ରହିଲା। ମଞ୍ଜି ଆଉ ତାର ଯେଉଁ ସୂତା ସବୁ ଜିନିଷ ବାହାରିଲା ପରେ ତା ଦେହରେ ଆମେ ଆଉ କିଛି ଜିନିଷ ମିଶାଇବା। ଆପଣ ଏଇଟାକୁ ଖାଲି ମଧ୍ୟ ପିଇପାରିବେ। ମୁଁ ତା ଦେହରେ ଗୋଟେ ଛୋଟ ଅଦାକୁ ଗ୍ରେଟ୍ କରି ଦେଇଦେଇଛି। ତାପରେ ଅଳ୍ପ ଚାରିଟା ଅଳେଇଚକୁ ଛେଚିକିରି ଦେଇଦେଇଛି। 8-10ଟା ଗୋଲମରିଚକୁ ଗୁଣ୍ଡ କରିକି ଦେଇଦେଇଛି। ଆଉ ତା ହାଫ୍ କପ୍ ଗୁଡ଼, ମୁଁ ମୋର ମିଠା ଅନୁସାରେ ଗୁଡ଼ ଦେଇଛି। ଆପଣ ଯଦି ଅଧିକ କିମ୍ବା କମ୍ ମିଠା ଖାଉଥିବେ, ନିଜ ଟେଷ୍ଟ ହିସାବରେ ଗୁଡ଼ ପକାଇବେ। ତାପରେ ଅଳ୍ପ ଛେନା, ଅଳ୍ପ ନଡ଼ିଆ କୋରା, ଗୋଟେ କପ୍ ଗିନା ଦହି, 2 ସ୍ପୁନ୍ ହେବ ଡାଳିମ୍ବ ମଞ୍ଜି, ଅଳ୍ପ ଅଙ୍ଗୁରକୁ ଛୋଟ ଛୋଟ କାଟିକିରି ମୁଁ ଦେଇଦେଉଛି। ଆପଣ ଏଇସବୁ ଫଳ ନ ପକାଇକିରି ମଧ୍ୟ ଖାଲି ଗୋଲମରିଚ ଆଉ ଅଳେଇଚ ଗୁଣ୍ଡ ଦେଇକିରି, ଆପଣ ଟେଷ୍ଟ ଅନୁସାରେ ଗୁଡ଼ ଦେଇକିରି ଆପଣ ପଣାଟାକୁ ପିଇପାରିବେ। ଆଉ ଏମିତି ଫଳ ମଧ୍ୟ ଦେଇକିରି ପିଇପାରିବେ। ଯଦି କିଏ ଉପାସ କରିଥିବେ, ଏମିତି ଫଳ ଦେଇକିରି ପିଇବା ଦ୍ୱାରା ପେଟ ଭର୍ତ୍ତି ଯାଇଥାଏ, ଆଉ କିଛି ଖାଦ୍ୟର ଆବଶ୍ୟକତା ପଡ଼ିନଥାଏ। ତ ଅଙ୍ଗୁରକୁ କାଟିକିରି ଦେଲା ପରେ ମୁଁ ଏଥିରେ ଦୁଇଟା କଦଳୀର ମଧ୍ୟ ବ୍ୟବହାର କରିଛି। କଦଳୀକୁ ମଧ୍ୟ ଛୋଟ ଛୋଟ କାଟିକି ଦେଇଦେଇଛି। ବହୁତ ଲୋକ ହାତରେ ଚକଟିକିରି ଦେଇଥାନ୍ତି, କିନ୍ତୁ ଚକଟିବା ଦ୍ୱାରା ବହୁତ ଜଣ ପିଇବା ପାଇଁକି ପସନ୍ଦ କରିନଥାନ୍ତି। ସେଥିପାଇଁ ମୁଁ କାଟିକିରି ଦେଇଦେଇଛି। ଦୁଇଟା କଦଳୀ ଛୋଟ ଛୋଟ କରି କାଟି ଦେଇଦେଇଛି। ତାପରେ ଫାଳେ ଆପଲ୍ ଏଠି ଦେଇଛି, କାରଣ ବେଶୀ ଫଳ ହେଇଯିବ। ସବୁଥିରୁ ଅଳ୍ପ ଅଳ୍ପ ହିଁ ମୁଁ ଫଳ ବ୍ୟବହାର କରୁଛି ମୋର ବେଲର କ୍ୱାଣ୍ଟିଟି ଅନୁସାରେ। ଫାଳେ ଆପଲ୍କୁ ଛୋଟ ଚୁନି ଚୁନି କାଟିକିରି ଦେଇଦେଇଛି। ଆପଣମାନେ ମଧ୍ୟ ଖାଲି କଦଳୀ ପକାଇକିରି ଏଟାକୁ ପିଇପାରିବେ। ତାପରେ ଅଧ କପ୍ ମୁଁ ଏଠି ଦେଇଛି ବୁନ୍ଦି। ଆପଣଙ୍କ ପାଖରେ ଯେକୌଣସି ଫଳ ଥିବ, ଆପଣ ତାହା ବ୍ୟବହାର କରିପାରିବେ। ଯଦି ଆପଣଙ୍କ ଯେଉଁ ଫଳ ନାହିଁ, ଆପଣ ସେଟାକୁ ସ୍କିପ୍ କରିନେବେ। ଆପଣମାନେ ମଧ୍ୟ ପ୍ଲେନ୍ ପିଇବାକୁ ଚାହୁଁଥିଲେ, ସେଇଟା ବି ମଧ୍ୟ ପେଟ ପାଇଁ ବହୁତ ଭଲ। ବେଲ ପେଟକୁ ଥଣ୍ଡା ମଧ୍ୟ କରିଥାଏ ଆଉ ଗ୍ୟାସ୍ କରିବାକୁ ଦେଇନଥାଏ, ହଜମ ଶକ୍ତି ବଢ଼େଇଥାଏ। ସେଥିପାଇଁ କି ଖରାଦିନେ ଖରା ସୂର୍ଯ୍ୟର ଉତ୍ତାପରେ ଆମର ଯେଉଁ ଗରମ ଦ୍ୱାରା ସନଷ୍ଟ୍ରୋକ୍ ହେଇଥାଏ ବା ପେଟ ଗରମ ହେଇଥାଏ, ଗ୍ୟାସ୍ ହେଇଥାଏ, ସେସବୁ ନ ହେବା ପାଇଁକି ଆମର ପ୍ରକୃତି ଏଇଟା ଆମକୁ ଦେଇଛି ଖରାଦିନେ। ତ ସେଥିପାଇଁକି ପଣା ସଂକ୍ରାନ୍ତି ଦିନ ସେଲିବ୍ରେଟ୍ କରିବା ଉଦ୍ଦେଶ୍ୟରେ ଆମେ ଏଇ ବେଲପଣା ପିଇଥାଉ। ଶେଷରେ ମୁଁ ଉପରେ କିଛି ନଡ଼ିଆ କୋରା ଆଉ ଡାଳିମ୍ବରେ ସଜେଇ ଦେଇଛି। ଆପଣମାନଙ୍କୁ ବେଲପଣା କେମିତି ଲାଗିଲା, ମୋତେ କହିବେ। ରହିଲି, thank.